ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ ବଳରାମ। ଜିଲ୍ଲାପାଳଙ୍କ ଭୂ ସମ୍ମିଳନୀ କକ୍ଷକୁ ଏମାନମଠ ସ୍ଥିତ ରଘୁନନ୍ଦନ ଲାଇବ୍ରେରୀ ସ୍ଥାନାନ୍ତରଣ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ସରକାରୀ କାର୍ଯ୍ୟାଳୟ ସ୍ଥାନାନ୍ତରଣକୁ ବିରୋଧ କରି ପୁରୀ ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀକୃଷ୍ଣ ଜନ୍ମୋତ୍ସବ ଅବସରରେ ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧନୀତି ଅନୁଷ୍ଠିତ ହୋଇଯାଇଛି। ବଡ ଠାକୁର ବଳଭଦ୍ର ରତ୍ନ ସିଂହାସନରେ ଭକ୍ତଙ୍କୁ ପ୍ରଳମ୍ବାସୁର ବଧ ବେଶରେ ଦର୍ଶନ ଦେଇଛନ୍ତି। ପରମ୍ପରା ମୁତାବକ ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ମଧ୍ୟାହ୍ନ ଧୂପ ପରେ ଏହି ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ବେଶରେ ବଡ ଠାକୁର ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। କେବଳ ବଡ ଠାକୁର ବଳଭଦ୍ରଙ୍କୁ ରତ୍ନ ସିଂହାସନ ଉପରେ ଏହି ବେଶରେ ଦର୍ଶନ ମିଳିଥିଲା। ପ୍ରଳମ୍ବାସୁରର ଏକ କାଠ ନିର୍ମିତ ମୂର୍ତ୍ତି ବଡ ଠାକୁରଙ୍କ ପାଦ ନିକଟରେ ସମ୍ମୁଖ ଭାଗରେ ରହିଥିଲା। ପ୍ରଳମ୍ବାସୁର କାନ୍ଧରେ ବଡ ଠାକୁର ବସିଥିବା ଭଳି ଦୃଶ୍ୟ ଏହି ବେଶରେ ଦେଖିବାକୁ ମିଳିଥିଲା। ପୁରାଣ ମୁତାବକ ଶ୍ରୀକୃଷ୍ଣ ବଳରାମ ଗୋପାଳଙ୍କ ସହ ଯମୁନା ନଦୀ ତଟସ୍ଥିତ ବୃନ୍ଦାବନ ଭୂମିରେ ଗାଈ ବାଛୁରୀ ଚରାଉଥିବା ବେଳେ ରାଜା ପ୍ରଜା ଖେଳ ଖେଳୁଥିଲେ। ମାମୁଁ କଂସର ନିର୍ଦ୍ଦେଶ କ୍ରମେ ଏହି ଗୋପାଳଙ୍କ ଗହଣରେ ଛଦ୍ମ ବେଶରେ ପ୍ରଳମ୍ବାସୁର ପ୍ରବେଶ କରିଥିଲା। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଗୋପାଳ ବାଳକମାନେ ରାଜା ରୂପେ ବାଛିଥିଲେ। ଉଭୟ ରାଜାଙ୍କ ସହ ଗୋପାଳମାନେ ଭାଗବାଣ୍ଟି ହୋଇ ରହିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ବଳ କଷାକଷି ଖେଳ ହୋଇଥିଲା। ଖେଳର ନିୟମ ରହିଥିଲା, ଯିଏ ହାରିବ ସିଏ ବିଜେତାକୁ କାନ୍ଧରେ ବସାଇ ବୃନ୍ଦାବନ ଭୂମିରେ ଭଣ୍ଡାରୀ ନାମକ ବଟବୃକ୍ଷ ନିକଟକୁ ବୋହି ନେବ। ଯୁଦ୍ଧ ପର୍ଯ୍ୟାୟରେ ବଳରାମଙ୍କ ସହ ଛଦ୍ମବେଶୀ ପ୍ରଳମ୍ବାସୁରର ଯୁଦ୍ଧ ପାଳି ପଡିଥିଲା। ପ୍ରଳମ୍ବାସୁର ହାରିବାର ବାହାନା କରି ବଳରାମଙ୍କୁ କାନ୍ଧରେ ବସାଇଥିଲା। ତେବେ ବଟବୃକ୍ଷ ପାଖକୁ ବଳରାମଙ୍କୁ ନେବା ପରିବର୍ତ୍ତେ ପ୍ରଳମ୍ବାସୁର ତାଙ୍କୁ କାନ୍ଧରେ ବସାଇ ଆକାଶ ମାର୍ଗକୁ ଉଠିଯାଇଥିଲା। କୃଷ୍ଣ ଓ ବଳରାମଙ୍କୁ ମାରି ପ୍ରଳମ୍ବାସୁର କଂସ ରାଜାଠାରୁ ପୁରସ୍କାର ପାଇବା ଆଶାରେ ଏଭଳି କରିଥିଲା। ବଳରାମ ଏହା ଜାଣିପାରି ପ୍ରଳମ୍ବାସୁରର ମୁଣ୍ଡରେ ଏକ ନିର୍ଘାତ ମୁଷ୍ଟି ପ୍ରହାର କରିଥିଲେ। ଏହି ପ୍ରହାରରେ ପ୍ରଳମ୍ବାସୁରର ମୁଣ୍ଡ ଶତଖଣ୍ଡ ହୋଇ ଗୋବର୍ଦ୍ଧନ ପର୍ବତ ନିକଟରେ ପଡିଥିଲା। ଏହି ବିଶ୍ୱାସ ଆଧାରରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ଅବସରରେ ପ୍ରଳମ୍ବାସୁର ବଧନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଧୂପ ପରେ ଏହି ବେଶ ଓଲାଗି ହୋଇ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଦିନକୁ ଦିନ ପୁରୀ ସହର ପ୍ରଦୂଷଣ ହେବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ପେଟ୍ରୋଲ ଓ ଡିଜେଲ ଗାଡି ଚଳାଚଳ ଦ୍ୱାରା ବାୟୁ ପ୍ରଦୂଷଣ ହେବାରେ ଲାଗିଛି, ଯାହାଫଳରେ ବିଭିନ୍ନ ରୋଗ ବ୍ୟାପୁଛି ପୁରୀ ସହରରେ। ଏଥିନିମନ୍ତେ ପ୍ରଶାସନ ବ୍ୟାଟେରୀ ଓ ଗ୍ୟାସ ଗାଡି ଚଳାଚଳ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୁରୀ ସହରରେ ହଜାର ହଜାର ସଂଖ୍ୟାରେ ଗ୍ୟାସ ଗାଡି କିଣି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ପୁରୀ ସହରର ବାଲିଘାଟଠାରେ ଗୋଟିଏ ମାତ୍ର ଗ୍ୟାସ ଫିଲିଂ ସେଣ୍ଟର ରହିଛି। ସେଠାରେ କେବେ ଗ୍ୟାସ ରହୁଥିବା ବେଳେ ଆଉ କେବେ ଗ୍ୟାସ ମିଳୁନାହିଁ, ଯାହାଫଳରେ ଗ୍ୟାସ ଅଟୋ ଚାଳକ ମାନେ ବାଲିଘାଟ ଗ୍ୟାସ ଟାଙ୍କି ଆଗରେ ଧାରଣା ଦେଇଥିଲେ। ଗ୍ୟାସ ନ ମିଳିବାରୁ ଅଟୋ ଚଳାଇବାରେ ବାଧା ସୃଷ୍ଟି ହେଉଛି ଓ ପରିବାର ପୋଷଣ ପାଇଁ ବାଧକ ଉପୁଜୁଛି ବୋଲି ମତ ପ୍ରକାଶ ପାଇଥିଲା। ସଞ୍ଜୟ ମହାପାତ୍ର, ସତ୍ୟବାଦୀ। ଘଟଣାଟା ଆଜ୍ଞା, କାଲିଠାରୁ ବର୍ତ୍ତମାନ କଣ ଟିକେ ନାକୁ ପ୍ରୋବ୍ଲେମ ହେଇଥିବା ହେତୁ ଆମକୁ କାଲିଠାରୁ ଗ୍ୟାସ ସିଏନ୍ଜି ଗ୍ୟାସ ମିଳୁନାହିଁ। ବର୍ତ୍ତମାନ ଆମେ କାଲିଠାରୁ ବହୁ ସଂଖ୍ୟକ ଅଟୋ ବହୁତ ହଇରାଣ ହରକତ ହେଉଅଛୁ। ତୃତୀୟତଃ ଆମର 7000 ଟଙ୍କା ଆମର ଇନଷ୍ଟଲମେଣ୍ଟ, ଆମେ କେଉଁ ହିସାବରେ କେମିତି ରୋଜଗାର କରିକି ମାସକୁ ମାସ ପଇଠ କରିବୁ ସେଇଟା ଆମେ ଜାଣିପାରୁନୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଜ୍ଞା ଆସିଲେ ସବୁବେଳେ ଆଜ୍ଞା ଏଇ ପ୍ରୋବ୍ଲେମ, ସବୁବେଳେ ଗ୍ୟାସ ଆଭେଲେବଲ୍ ମିଳୁନାହିଁ, ସବୁବେଳେ ଆମେ ହଇରାଣ ହରକତ ହେଉଛୁ। ସେ ଆମକୁ କହିଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ସମୟରେ ଆପଣ ଯାଇକି ପହଞ୍ଚିବେ ଆଭେଲେବଲ୍ ସବୁବେଳେ ଗ୍ୟାସ ଅଛି, ସବୁବେଳେ ଗ୍ୟାସ ମିଳିପାରିବ। ଆମର ଆମର ପୂଜା ପଣ୍ଡା ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପ ବାଲିଘାଟ ଛକ କହିଥିଲେ, କିନ୍ତୁ ଆମେ ଯେତେବେଳେ ବି ଆସିଲେ ବାତ୍ୟା ଲାଗି କିଛି ପ୍ରୋବ୍ଲେମ ହେଲା ସେଇଟା କିଛି ଅସୁବିଧା ନାହିଁ, ସେଇଟା ଆମେ ସଲ୍ଭ କଲୁ। ତାପରେ ବି ଆଜ୍ଞା ସବୁବେଳେ ପ୍ରୋବ୍ଲେମ, ଯେତେବେଳେ କାଲି ସକାଳବେଳେ ଗୋଟେ ସାଧାରଣ ରିପୋର୍ଟ ହେଲା ଯେ ବନ୍ଦ ହେଇକି ଅଛି, ବର୍ତ୍ତମାନ ସୁଦ୍ଧା ଆଜି ଯେତେବେଳେ ହେଇଗଲା 2:00 ବାଜିଗଲା ଏତେବେଳେ ପର୍ଯ୍ୟନ୍ତ ହେଇପାରୁନା। ଆମେ ବହୁ ଅଟୋ ସଂଖ୍ୟାରେ ଅଟୋ ଆଜ୍ଞା ସିଏନ୍ଜି କିଣିକିରି ବହୁତ ହଇରାଣ ହରକତ ହେଲୁଣି। ଇଏ କହିଲେ ଯେ ଆମର ଗୋଟେ ତାର ପୋଡ଼ିଯିବା ହେତୁ ଆମର ଏଇ ଯେଉଁ ମେସିନ୍ କି ଆସୁନି କରେଣ୍ଟ, ସେଥିଲାଗି ଆମେ ଗ୍ୟାସ ବନ୍ଦ କରିଛୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଡକ୍ଟର ପ୍ରକାଶମଣିଙ୍କର 12ତମ ସ୍ମୃତି ଦିବସ ବଳିଆପଣ୍ଡା ସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନ କେନ୍ଦ୍ରଠାରେ ମାନ୍ୟଗଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ସ୍ମୃତି ଦିବସରେ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ଦାଦି ଡକ୍ଟର ପ୍ରକାଶମଣି ଆଧ୍ୟାତ୍ମିକ ଜଗତରେ ଏକା ଧାରାରେ ଜଣେ ଦକ୍ଷ ପ୍ରଶାସିକା, ସଶକ୍ତ ପ୍ରବଚିକା ଓ ଭବିଷ୍ୟ ଦ୍ରଷ୍ଟା ସମ୍ପନ୍ନ ଏକ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଦୃଢ଼ ସାଂଗଠନିକ ଇଚ୍ଛାଶକ୍ତି ବଳରେ ସେ ସଂସ୍ଥାକୁ ମିଳିତ ଜାତିସଂଘରେ ସ୍ୱୀକୃତି ପ୍ରାପ୍ତ କରାଇଥିଲେ। ଶ୍ରୀମନ୍ଦିର ଉପପ୍ରଶାସକ ମଧୁସୂଦନ ଦାସ ଅନ୍ୟତମ ଅତିଥି ରୂପେ ଯୋଗଦାନ କରି କହିଲେ, ଦାଦି ଡକ୍ଟର ପ୍ରକାଶମଣି ଜଣେ ମିଷ୍ଟ ଭାଷିଣୀ, ଉଦାରଚିତ ଆଧ୍ୟାତ୍ମିକ ପ୍ରଶାସିକା ଥିଲେ। ସିଡିଏମ୍ଓ ଅମରେନ୍ଦ୍ର ମହାନ୍ତି, ସର୍ବଶିକ୍ଷା ଅଭିଯାନର ଡିପିଓ ଏସ୍ଏମ୍ ଦାସ, ଉତ୍କଳ ସମାଜର ସମ୍ପାଦିକା ଅନିମାରାଣୀ ମିଶ୍ର ପ୍ରମୁଖ ଦାଦି ପ୍ରକାଶମଣିଙ୍କର ବହୁବିଧ ପ୍ରତିଭା, ଅଙ୍ଗେ ନିଭା ଅନୁଭବ ବର୍ଣ୍ଣନା କରିଥିଲେ। ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବିକେ ନିରୁପମା ଦାଦିଙ୍କର ଆଧ୍ୟାତ୍ମିକ ଜୀବନ ଶୈଳୀ, ଜ୍ଞାନ ପ୍ରତିନିଷ୍ଠା, ସକାରାତ୍ମକ ଭାବନା ସମ୍ବନ୍ଧରେ ତାଙ୍କର ବହୁଦିନର ଅନୁଭବ ବର୍ଣ୍ଣନା କରିଥିଲେ। ବ୍ରହ୍ମାକୁମାରୀ ପ୍ରତିମା କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବ୍ରହ୍ମାକୁମାର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ସଦର୍ଜ ପ୍ରକାଶ ନାର୍ଥେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀର ସମସ୍ତ ସରକାରୀ କାର୍ଯ୍ୟାଳୟ ଶିବସରୁ ବାଲି ଅଞ୍ଚଳକୁ ସ୍ଥାନାନ୍ତର କରାଯିବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରିଛି ପୁରୀ ଓକିଲ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣ ହେଲେ ସାଧାରଣ ଜନତା ହଇରାଣ ହେବେ, ଏଥିନିମନ୍ତେ ପୁରୀ ଓକିଲ ସଂଘ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ପ୍ରତିବାଦରେ ମଙ୍ଗଳବାର ଓ ବୁଧବାର ଦୁଇ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ଅଭଡ଼ା ଯୋଜନାରେ ପୁରୀ ସହରର ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣ ନ ହେଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣ ହେଲେ ସାଧାରଣ ଜନତା ହଇରାଣ ହେବେ, ଏଥିପାଇଁ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସଂଘ ପକ୍ଷରୁ ମତ ପ୍ରକାଶ ପାଇଛି। ବାର ଆସୋସିଏସନର ସଭାପତି ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି ଦେବେନ୍ଦ୍ରନାଥ ମିଶ୍ର, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ସଂଗ୍ରାମ ଦାସ, କାର୍ଯ୍ୟକାରୀ ସଦସ୍ୟ ଅଶୋକ ପାଣିଗ୍ରାହୀ, ପୂର୍ବତନ ସଭାପତି ଆଦିତ୍ୟ ହୃଦୟ ମିଶ୍ର, ପୂର୍ବତନ ସାଧାରଣ ସମ୍ପାଦକ ଶାରଦା ସାମଲ, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କୋର୍ଟ ବର୍ଜନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ଏବଂ ପୁରୀର ବିକାଶ ପାଇଁ ଚାଲିଛି ଉଚ୍ଛେଦ ଅଭିଯାନ। ଏମାର ମଠ ଗୁରୁବାର ଭଙ୍ଗା ଯିବାକୁ ଥିବା ବେଳେ ଏହାର ପରିସରରେ ମଧ୍ୟରେ ରହିଥିବା ରଘୁନନ୍ଦନ ଲାଇବ୍ରେରୀ ସ୍ଥାନାନ୍ତରିତ କରାଯାଇ ଜିଲ୍ଲାପାଳଙ୍କ ଭୂ ସମ୍ମିଳନୀ କକ୍ଷରେ ରଖାଯାଇଛି। ଏଥିନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରରେ ଉପଲବ୍ଧ ମୂଲ୍ୟବାନ ବିରଳ ପୁସ୍ତକ ଓ ପାଣ୍ଡୁଲିପିର ସଂରକ୍ଷଣ କରାଯାଇ ଏହାକୁ ବିଶ୍ୱସ୍ତରୀୟ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆଧୁନିକରଣ କାର୍ଯ୍ୟରେ ଉକ୍ତ ପାଠାଗାର ଏମାରମଠ ନିକଟସ୍ଥ ଏକ ସ୍ଥାନରେ ପ୍ରତିଷ୍ଠା କରାଯିବ। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ରଘୁନନ୍ଦନ ଲାଇବ୍ରେରୀ ଥିବା ସମସ୍ତ ପୁସ୍ତକ ଓ ପୋଥି ଅଣାଯାଇ ଭୂ ସମ୍ମିଳନୀ କକ୍ଷରେ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଏହି ପୁସ୍ତକ ଓ ପୋଥିକୁ ଯୋଡ଼ାଯାଇ ଆଲମିରାରେ ରଖାଯିବ। ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆସି ଭୂ ସମ୍ମିଳନୀ କକ୍ଷରେ ପଢ଼ିପାରିବେ। ଭୂ ସମ୍ମିଳନୀରେ ଥିବା ଲାଇବ୍ରେରୀରେ ନାମ ମଧ୍ୟ ସେହି ରଘୁନନ୍ଦନ ଲାଇବ୍ରେରୀ ନାମରେ ନାମିତ କରାଯିବ। ଏମାରମଠ ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ପ୍ରଶାସନ ନୋଟିସ୍ ଜାରି କରିଥିଲା। ଏହାକୁ ଉଚ୍ଛେଦ କରାଯିବାକୁ ଥିବା ବେଳେ ରଘୁନନ୍ଦନ ଲାଇବ୍ରେରୀକୁ ସ୍ଥାନାନ୍ତରିତ କରାଯାଇଛି। 1921 ଅଗଷ୍ଟ 14 ତାରିଖରେ ଏମାର ମଠରେ ତତ୍କାଳୀନ ମହନ୍ତ ଗଦାଧର ରାମାନୁଜ ଦାସ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମାନୁସାରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ସେତେବେଳେ ବହୁ ଦୁର୍ମୂଲ୍ୟ ପୁସ୍ତକ ଏଠାରେ ଉପଲବ୍ଧ ହେଉଥିଲା। ରାମାୟଣ, ମହାଭାରତ, ରାଜଧର୍ମ, ପୁରାଣ ମଧ୍ୟରୁ କେତେକ ପୋଥି ଆକାରରେ ରହିଥିବା ବେଳେ ବିଭିନ୍ନ ଗବେଷଣା ପୁସ୍ତକ ମଧ୍ୟ ମିଳୁଥିଲା। ଦେଶ ବିଦେଶରୁ ବହୁ ବ୍ୟକ୍ତି ଏହି ଲାଇବ୍ରେରୀକୁ ଆସି ଦୁଷ୍ପ୍ରାପ୍ୟ ପୁସ୍ତକ ପାଇପାରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ ଇଂଲିଶରେ 750 ଖଣ୍ଡ ଗବେଷଣାତ୍ମକ ପୁସ୍ତକ, ବଙ୍ଗଳାରେ 550, ହିନ୍ଦୀରେ 483, ସଂସ୍କୃତରେ 701 ଏବଂ ଓଡ଼ିଆରେ 811 ଖଣ୍ଡ ଦୁର୍ମୂଲ୍ୟ ଦସ୍ତାବିକ ରହିଥିଲା। ଜ୍ଞାନ ବିଜ୍ଞାନ ସମ୍ପର୍କରେ ଜାଣିବା ପାଇଁ ଜ୍ଞାନ ମଣ୍ଡଳର ସମସ୍ତ ସଂସ୍କରଣ ଥିଲା। ମାତ୍ର କାଳକ୍ରମେ ଏହାର ବହୁ ଦୁର୍ମୂଲ୍ୟ ପୁସ୍ତକ କେଉଁଆଡ଼େ ନିଶ୍ଚିହ୍ନ ହୋଇଗଲା। ଏହା ସତ୍ତ୍ୱେ ଏବେ ଅନେକ ପୁସ୍ତକ ଓ ପୋଥି ରହିଛି। ସେ ସମସ୍ତ ପୁସ୍ତକ ଓ ପୋଥିକୁ ଲାଇବ୍ରେରୀ ସ୍ଥାନ ନ ପାଇବା ଯାଏ ଜିଲ୍ଲାପାଳଙ୍କ ଭୂ ସମ୍ମିଳନୀ କକ୍ଷରେ
ଭିତରେ ରଖାଯାଇ ସଠିକ ଭାବେ ଦାୟିତ୍ୱ ନିଆଯିବ ବୋଲି ଜିଲ୍ଲାପାଳ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଅଭିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡେପୁଟି କଲେକ୍ଟର ଲିଙ୍ଗରାଜ କର, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ମେଘନାଦ ପାଚେରୀ ଠାରୁ 75 ମିଟର ପରିଧି ମଧ୍ୟରେ ଥିବା ନିର୍ମାଣ ଉଚ୍ଛେଦ ଲାଗି ସରକାରୀ ନିର୍ଦ୍ଦେଶନାମା ମଙ୍ଗଳବାର ଠାରୁ ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇଛି। 75 ମିଟର ମଧ୍ୟରେ କେତେ ଘର, କେତେ ବ୍ୟବସାୟ ପ୍ରତିଷ୍ଠାନ ଏବଂ ମଠ ମନ୍ଦିର ରହିଛି ତାହା ଆକଳନ କରାଯିବ। ସର୍ଭେ ପରେ ସବିଶେଷ ରିପୋର୍ଟ ଓ ଥଇଥାନର ରୂପରେଖ 7 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ମଙ୍ଗଳବାର ଦିନ ଲଙ୍ଗୁଳି ମଠକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ବୁଧବାର ଜିଲ୍ଲା ପ୍ରଶାସନ ଏମାର ମଠ ଓ ବ୍ୟବସାୟ ପ୍ରତିଷ୍ଠାନକୁ ଖାଲି କରିବାକୁ କୁହାଯାଇଥିଲା। ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ସମସ୍ତ ଜିନିଷ ଏମାର ମଠରୁ ଖାଲି କରାଯାଇଥିଲା। ଏମାର ମଠ ମଧ୍ୟରେ ଥିବା ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ଖାଲି କରାଯାଇଥିଲା। ପ୍ରଶାସନ ଏମାର ମଠକୁ ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ମଠ ମହନ୍ତଙ୍କୁ ନୋଟିସ କରାଯାଇଥିଲା। ନୋଟିସ ପାଇଲା ପରେ ଏମାର ମଠ ଓ ବ୍ୟବସାୟ ପ୍ରତିଷ୍ଠାନ ଓ ଏମାର ମଠରେ ଥିବା 3ଟି ପରିବାର ମଧ୍ୟ ସମସ୍ତ ଜିନିଷପତ୍ର କଡ଼ାକଡ଼ି କରି ଖାଲି କରିଦେଇଛନ୍ତି। ସମ୍ପୂର୍ଣ୍ଣ ଖାଲି ହେବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ଶିବସରୁବାଲିକୁ ସ୍ଥାନାନ୍ତର ହେବ। ଏହାକୁ ବିରୋଧ କରି ପୁରୀ ବାର ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ବାର ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ସଭାପତି ପ୍ରଶାନ୍ତ କୁମାର ମିଶ୍ର, ଆଦିତ୍ୟ ହୃଦୟ ମିଶ୍ର, ଶାରଦା ସାମଲ, ସଂଗ୍ରାମ ଦାସ ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ। ଯଦି ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ଶିବସରୁବାଲିକୁ ସ୍ଥାନାନ୍ତରଣ କରିବେ, ଜନସାଧାରଣ ହଇରାଣ ହେବେ, ତେଣୁ ତାହାକୁ ସ୍ଥାନାନ୍ତରଣ ନ କରାଯାଉ ବୋଲି ଓକିଲ ସଂଘ ପ୍ରକାଶ କରିଥିଲେ। ଯଦି ସରକାର ଏପରି ନିଷ୍ପତ୍ତି ନେଇ ସମସ୍ତ କାର୍ଯ୍ୟାଳୟ ସ୍ଥାନାନ୍ତରଣ କରନ୍ତି ତାହେଲେ ପୁରୀ ବାର ଆସୋସିଏସନ ପକ୍ଷରୁ ଆନ୍ଦୋଳନ କରାଯିବ। କୋର୍ଟ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମତ ପ୍ରକାଶ ପାଇଥିଲା। ମୁଁ ପ୍ରଶାନ୍ତ କୁମାର ମିଶ୍ର, ପ୍ରେସିଡେଣ୍ଟ ପୁରୀ ବାର ଆସୋସିଏସନ। ପ୍ରେସ୍ ମିଟ୍ର ଆବିର୍ଭାବ ଆମେ ରଖିବା କଥା ଏହା, ଆମେ 2 ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲୁ ଇନ୍ ପ୍ରୋଟେଷ୍ଟ। ଏଠୁ ଅଫିସ ନେବା ପାଇଁ କଲେକ୍ଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସ ଏଠୁ ନେଇଯାଇକି ଶିବସୁରୁବାଲି କରିବା ବାବଦରେ ଆମେ ପ୍ରୋଟେଷ୍ଟ ଆନ୍ଦୋଳନ କରୁଛୁ 2 ଦିନ ଧରି। ଆମେ ତାକୁ ବର୍ତ୍ତମାନ କଲେକ୍ଟରଙ୍କୁ ଯାଇ ମେମୋରାଣ୍ଡମ୍ ଦେଇଛୁ ଏବଂ ମେମୋରାଣ୍ଡମ୍ରେ ଆମେ କାରଣ ଦର୍ଶାଇଛୁ କାହିଁ ଏଠୁ ନିଆଯାଇପାରିବ ନାହିଁ ଏବଂ ସେଠି କାହିଁ କରାଯାଇ ନାହିଁ। ପରେ 2ଟାକୁ ଆମେ ଦେଇଛୁ, ଆମେ ଦେଇଛୁ, ରିପ୍ରେଜେଣ୍ଟେସନ୍ କରୁଛୁ ଚିଫ୍ ମିନିଷ୍ଟରଙ୍କୁ। ଯେହେତୁ ଏଇଟା କ୍ୟାବିନେଟ୍ ଡିସିସନ୍ ବୋଲି ଆମେ ଜାଣିବାକୁ ପାଇଲୁ, ତେଣୁକରି ଆମେ ଚିଫ୍ ମିନିଷ୍ଟରଙ୍କୁ ଏଇଟା ଆଡ୍ରେସ୍ କରି ରିପ୍ରେଜେଣ୍ଟେସନ୍ କରୁଛୁ ଏବଂ ଚିଫ୍ ଜଷ୍ଟିସ୍ଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଠୁ ଆରମ୍ଭ କରି ସମସ୍ତ ଆମ ଚିଫ୍ ଜଷ୍ଟିସ୍, ବାର୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଆଣ୍ଡ ଏନ୍ଜିଟି ଜଷ୍ଟିସ୍ ଅଫ୍ ଏନ୍ଜିଟି ନ୍ୟାସନାଲ୍ ଏନ୍ଜିଟି ତାଙ୍କୁ ମଧ୍ୟ ଦେଇଛୁ। ଏବଂ ଏଥିରେ ଆମେ ଦେଖେଇଛୁ ଯେ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି ତାକୁ ଆପଣଙ୍କ ଛାଡ଼ିକରି ଯିବାର କୌଣସି କାରଣ ନାହିଁ। ଗଲେ ମଧ୍ୟ ଏ ଜାଗା କ'ଣ ହେବ, ତାର ଯେଉଁ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରି ଯେଉଁ ଅଫିସ୍ କରିଛି ସେ ଅଫିସ୍ ଗୁଡ଼ାକ କ'ଣ କରିବେ ସେମାନେ, ଏଇଟାର ଅନ୍ୟ କୌଣସି ୟୁଜ୍ ହୋଇପାରିବନି। କାରଣ ଆଟ୍ ଦି ଟାଇମ୍ CRZ ନୋଟିଫିକେସନ୍ ହେଲା, ଏଇଟା ୟୁଜ୍ଟା ଲ୍ୟାଣ୍ଡ ୟୁଜ୍ଟା ଅଫିସ୍ ହିସାବରେ ରହିଛି ଏବଂ ସେଇ ଅଫିସ୍ ଲ୍ୟାଣ୍ଡ ୟୁଜ୍ଟା ଏମାନେ ଚେଞ୍ଜ କରିପାରିବେନି ଆଫ୍ଟର୍ ଦି ନୋଟିଫିକେସନ୍ CRZ ନୋଟିଫିକେସନ୍। କିମ୍ବା ଯେଉଁ ଶିବସୁରୁବାଲି ନେଉଛନ୍ତି, ଶିବସୁରୁବାଲିଟା ହେଲା ଡିସ୍ପ୍ୟୁଟେଡ୍ ଏରିଆ ଯେଉଁଠିକି ବର୍ତ୍ତମାନ ମାଲିମକଦ୍ଦମା ପେଣ୍ଡିଂ ଅଛି, କନସଲଟେସନ୍ ବର୍ତ୍ତମାନ ଚାଲିଛି, ତେଣୁକରି ସେ ଏରିଆରେ ଅଫିସ୍ ହେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ସେଇଟା ବି 8 କିଲୋମିଟର ଦୂର ଏଠୁ, ତେଣୁକରି ଏଇଟା ସର୍ବସାଧାରଣ ତଥା ଲିଟିଗାଣ୍ଟ ପବ୍ଲିକ୍ ଏବଂ ଓକିଲମାନଙ୍କ ପାଇଁକା ଏଇଟା ଅସୁବିଧାର କାରଣ ହେବ। ସେ ମଧ୍ୟ ଫାଇନାନ୍ସିଆଲ୍ ଲସ୍ ମଧ୍ୟ ଷ୍ଟେଟ୍ର ହେବ, ଲୋକଙ୍କର ହେବ, ଲୋକ ମଧ୍ୟ ହଇରାଣ ହେବ। ଏ ତେଣୁକରି ଆମେ ତାଙ୍କ ବିରୋଧରେ କରିଥିଲୁ ଏବଂ ତା'ର ମେମୋରାଣ୍ଡମ୍ ନା ଆମେ ସମୟ ଦେଇନୁ, ଆମେ ତାଙ୍କୁ ଦେଇଛୁ, ଆମକୁ ଏଥିରେ କ୍ଲାରିଟି ଦେବାକୁ ଆମେ ଚାହିଁଛୁ। ଆମକୁ ଯେତେ କ୍ଲାରିଟି ମିଳିଲା ନାହିଁ ଏଠୁ ଉଠିବନି, ତାହେଲେ ଆମେ ଆନ୍ଦୋଳନରୁ ବିରତ ରହିବୁ, କିନ୍ତୁ ତା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ, ବର୍ତ୍ତମାନ ସ୍ଥଗିତ କରି ରହିବୁ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ ଏକ ଷ୍ଟଡି ସେଣ୍ଟର ସ୍ଥାନୀୟ ପୁରୀ ମଣ୍ଡଳ କାରାଗାର ପରିସରରେ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସ୍ପୋର୍ଟସ୍ ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା, ADG ସତ୍ୟଜିତ ମହାନ୍ତି, SP ଉମାଶଙ୍କର ଦାସ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଇଗ୍ନୋର ସହନିର୍ଦ୍ଦେଶକ ସନ୍ତୋଷ କୁମାର ପାଣିଗ୍ରାହୀ, ସାମାଜିକ କର୍ମୀ ରାଜକିଶୋର ସାବତ, ପୁରୀ ସର୍କଲ ଜେଲ୍ ଅଧୀକ୍ଷକ ମମତା ବାଳାପାତ୍ର, ଜେଲର ଦିଲୀପ କୁମାର ପାତ୍ର, ସୁଧାଂଶୁ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶିକ୍ଷା ଆମକୁ ସଂସ୍କାର ଦିଏ, ଆମର ଆଚାର ବ୍ୟବହାର ଚାଲିଚଳନରେ ପରିବର୍ତ୍ତନ ଆଣେ। ଶିକ୍ଷା କେବଳ ଅର୍ଥ ଉପାର୍ଜନ ପାଇଁ ମାର୍ଗ ଦର୍ଶାଏ ନାହିଁ,
ବରଂ ଜୀବନ ଜିଇଁବାର କଳା ଶିଖାଏ। ଉପଯୁକ୍ତ ଶିକ୍ଷା ମାଧ୍ୟମରେ ଜ୍ଞାନର ଆଲୁଅ ଦ୍ୱାରା ଜଣେ ବ୍ୟକ୍ତି ନିଜେ ଆଲୋକିତ ହେବା ସହିତ ଅନ୍ୟକୁ ଆଲୋକିତ କରିଥାଏ। ଏପରିକି ଶିକ୍ଷା ପାଇଁ କୌଣସି ବୟସ ସୀମା ମଧ୍ୟ ନଥାଏ। ଯେକୌଣସି ବ୍ୟକ୍ତି ଚାହିଁଲେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଶିକ୍ଷା ଲାଭ କରି ନିଜର ବୌଦ୍ଧିକ ବିକାଶ ସହିତ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପୁରୀ ମଣ୍ଡଳ କାରାଗାରରେ ଅନ୍ତେବାସୀମାନଙ୍କୁ ମାଗଣାରେ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଉଥିବା ଶିକ୍ଷାକୁ ଉପଯୋଗ କରିବାକୁ ଅତିଥିମାନେ ଅନ୍ତେବାସୀମାନଙ୍କୁ ଆହ୍ୱାନ ଦେଇଥିଲେ। ସର୍ବବୃହତ ଡାଇଗ୍ନୋଷ୍ଟିକ ସେବା ପ୍ରଦାନକାରୀ ସଂସ୍ଥା ମେରୁଲ ଡାଇଗ୍ନୋଷ୍ଟିକ ଏବେ ଆପଣଙ୍କ ସହରକୁ ନେଇ ଆସିଛନ୍ତି ଏକ ହେଲ୍ଥ ପ୍ୟାକେଜ। 57 ପ୍ରକାରର ରକ୍ତ ପରୀକ୍ଷା, ଯାହା ଶରୀରର 8 ପ୍ରମୁଖ ଅଙ୍ଗ ଯଥା ହାର୍ଟ, ଲିଭର, କିଡନୀ, ଥାଇରଏଡ, ଡାଇବେଟିସ, ରକ୍ତ ଓ ଅସ୍ଥି ଆଦିର ପରୀକ୍ଷା, ଯାହାର ବଜାର ମୂଲ୍ୟ 3000 ଟଙ୍କାରୁ ଉର୍ଦ୍ଧ, ଏବେ ମାତ୍ର 640 ଟଙ୍କାରେ ଉପଲବ୍ଧ। ହଁ ଆଜ୍ଞା, 3000 ଟଙ୍କାର ଟେଷ୍ଟ ଏବେ ମାତ୍ର 640 ଟଙ୍କାରେ। ଅତ୍ୟାଧୁନିକ ଲାବୋରେଟୋରୀରେ ଅଭିଜ୍ଞ ସମ୍ପନ୍ନ ଡାକ୍ତରଙ୍କ ଦ୍ୱାରା ଉନ୍ନତମାନର ସେବା ଓ ସଠିକ ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। ଏହି ସମସ୍ତ ସେବାର ସୁଯୋଗ ନେବା ପାଇଁ ଯୋଗାଯୋଗ କରନ୍ତୁ ମେଡ଼ଲ ଡାଇଗ୍ନୋଷ୍ଟିକ ହରିହର ମାର୍କେଟ କମ୍ପ୍ଲେକ୍ସ ତ୍ରିଗୁଣ୍ଡିଚା ମନ୍ଦିର ପଛପାର୍ଶ୍ୱ ରାସ୍ତା। ଫୋନ୍ ନମ୍ବର 8338899990। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସ୍ଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେଲୋରେଟା ବୁଟିକ ଏବଂ ସାଲୁନ। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ ପାର୍ଟି ୱେୟାର, ପାର୍ଟି ବ୍ୟାଗ, ପାର୍ଟି ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, ଲଙ୍ଗ କୁର୍ତ୍ତି, ସର୍ଟ କୁର୍ତ୍ତି, ଜିନ୍ସ ପ୍ୟାଣ୍ଟ, ଲେଡିନ୍, ଜେଗିନ୍, ହଟ୍ ପ୍ୟାଣ୍ଟ, ଟପ୍ସ ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ, ନାଇଟ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏବଂ ଏଥିସହିତ ହର୍ବାଲ ମେଥଡରେ ସ୍କିନ୍ ଟ୍ରିଟମେଣ୍ଟ, ହେୟାର ଟ୍ରିଟମେଣ୍ଟ, ବ୍ରାଇଡାଲ ମେକଅପ, ବଡି ସ୍ପା, ଷ୍ଟ୍ରେଟନିଂ ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି ସାର୍ଟ, ଟପ୍, ଲେଗିନ୍, ସାଲୱାର ଇତ୍ୟାଦି ଉପଲବ୍ଧ। ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ୍ ନମ୍ବର 9937160170, ଯଥା 9938747279 ଏବଂ 9776201111। ଆଜିକାଲି ସାଣ୍ଡ ଚୁଡି ବେଳେ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡି, ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପେୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ, ପାଉସିମା ଟେମ୍ପୁଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ୍, ପୁରୀ। ନନ୍ଦ ବୁଲିସାରି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ। କୋଉ ଆଜେ ବାଜେ ଦୋକାନର ଶାଢ଼ୀ ଏଥିରେ ଥିବ? ମୁଁ ପିନ୍ଧିବିନି, ମୋର କେବଳ ସୋନମ ଦୋକାନର ଶାଢ଼ୀ ଦରକାର। ସୋନମ ଏକ୍ସକ୍ଲୁସିଭ ଶାଢ଼ୀ ଶୋରୁମ, ଗ୍ରାଣ୍ଡ ସେଣ୍ଟର, ଫାଷ୍ଟ ଫ୍ଲୋର, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଗାଁ ବିବାଦକୁ କେନ୍ଦ୍ର କରି ମାରପିଟ ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ସଦର ଥାନା କଣ୍ଠପୁର ମଙ୍ଗଳାପାଟଣା ନିବାସୀ ଶକୁନ୍ତଳା ଜେନାଙ୍କ ଅଭିଯୋଗ ମୁତାବକ ଗାଁ ବିବାଦକୁ କେନ୍ଦ୍ର କରି କଣ୍ଠପୁର ଏକଚାଳିଆ ପାଟଣା ଗ୍ରାମର 24 ବର୍ଷୀୟ ବିଶ୍ୱଜିତ ପ୍ରଧାନ ତାଙ୍କୁ ମାରପିଟ କରିବା ସହିତ ଗାଳିଗୁଲଜ ଓ ଠେଲାପେଲା କରିଥିଲେ। ଏ ସମ୍ପର୍କରେ ଶକୁନ୍ତଳା ଅଭିଯୋଗ କରିବା ପରେ ସଦର ଥାନା ପୋଲିସ ବିଶ୍ୱଜିତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେଆଇନ ଭାବେ ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଅବକାରୀ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ସି ବିଚ୍ ଥାନା ଅନ୍ତର୍ଗତ ବାଲିନୋଳିଆ ସାହିର 32 ବର୍ଷୀୟ ଜି ରାଜାରାଓ ବେଆଇନ ଭାବେ ମଦ ବିକ୍ରି କରୁଥିଲେ। ଅବକାରୀ ପୋଲିସ ଖବର ପାଇ ଜି ରାଜାରାଓ ଠାରୁ ମଦ ଜବତ କରି 39/19 ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେହିପରି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣର ମଙ୍ଗଳା ସାହି ସ୍ଥିତ 41 ବର୍ଷିଆ ମାମିନା ଦେଇ ଠାରୁ ମଧ୍ୟ ଅବକାରୀ ପୋଲିସ ମଦ ଜବତ କରି କେସ୍ ନମ୍ବର 38/19 ଓଡ଼ିଶା ଅବକାରୀ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ନିଜ ବାପା ଓ ମାଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ପୁଅକୁ ଗିରଫ କରିଛି। କୁମ୍ଭାରପଡ଼ା ଥାନା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନରେନ୍ଦ୍ର କୋଣ ମଙ୍ଗଳା ସାହିର 26 ବର୍ଷୀୟ ଲିଟୁ ମହାନ୍ତି ତାଙ୍କ ମାଙ୍କୁ ମାଡ଼ ମାରିଥିଲା। ନିଶା ପାଇଁ ଲିଟୁ ବାରମ୍ବାର ବାପା ମାଙ୍କୁ ମାରଧର କରୁଥିବା ନେଇ ପୋଲିସରେ ଅଭିଯୋଗ ହେବା ପରେ ଲିଟୁକୁ କୋର୍ଟ ଚାଲାଣ କରାଯାଇଛି। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଉଚ୍ଚ ଜୁଆରମାଳ ହୋଇ ଜଣେ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ୱେଷ୍ଟ ବେଙ୍ଗଲର 30 ବର୍ଷିଆ ମାନସୀ ଖଟୁଆ ପରିବାରଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ବୁଧବାର ସକାଳୁ ପୁରୀ ହୋଟେଲ ସାମ୍ନା ସମୁଦ୍ରରେ ସ୍ନାନ କରୁଥିବା ବେଳେ ଏକ ଉଚ୍ଚ ଜୁଆର ଆସି ମାନସୀଙ୍କ ଡାହାଣ ଗୋଡ଼ରେ ମାଡ଼ ହୋଇଥିଲା, ଯାହାଫଳରେ ସେ ଗୁରୁତର ହୋଇଥିଲେ। ସେଠାରେ ଥିବା ଲାଇଫଗାର୍ଡଙ୍କ ସହାୟତାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।